ହ୍ୟାଲୋ ପିଲାମାନେ, ଆଜି ଦେଖ ଆମେ ଆଲୋଚନା କରିବା। ଆଜି ମୁଁ ଯେ ମୋର କାଲି ଭିଡ଼ିଓଟି ଛାଡ଼ିଥିଲି ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଷ୍ଟାଣ୍ଡିଙ୍ଗ ଅପ୍ ଫର୍ ୟୋର୍ ସେଲ୍ଫ, ସେ ଯେ ଭିଡ଼ିଓଟି ମୁଁ ଛାଡ଼ିଥିଲି ପିଲାମାନେ, ତା'ର କ୍ୱେଶ୍ଚେନ୍ ଆନ୍ସାର୍ ମୁଁ ଛାଡ଼ିବି ବୋଲି କହିଥିଲି। ଆଜି ଆମେ ଷ୍ଟାଣ୍ଡିଙ୍ଗ ଅପ୍ ଫର୍ ୟୋର୍ ସେଲ୍ଫ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ପିଲାମାନଙ୍କର, ଏ ବର୍ଷ ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲାମାନେ ତାଙ୍କ ପାଇଁ ଏ ଭିଡ଼ିଓଟି, ବା ଯେଉଁମାନେ ଦଶମ ପରୀକ୍ଷା ଏ ବର୍ଷ ଦେଇସାରିବେ ସେମାନେ ବି ମଧ୍ୟ ଦେଖିପାରିବେ ଏ ଭିଡ଼ିଓ। ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଆର୍ଟ୍ସ ମାନେ ଆର୍ଟ୍ସ ସାଇନ୍ସ କମର୍ସ ଭୋକେସନାଲ୍ ସମସ୍ତ ପିଲାମାନଙ୍କ ପାଇଁ ଏହା ଦରକାର। କ୍ୱେଶ୍ଚେନ୍ ଆନ୍ସର୍ ଏହା ଡିସ୍କସନ୍ କରିବା ପିଲାମାନେ, ଟିକେ ଦେଖ କହିଥିଲି ପିଲାମାନେ ସବୁ କ୍ୱେଶ୍ଚେନ୍ କା ଡିସ୍କସନ୍ କରିଦେବା। 2-3 ମାର୍କସର ଏକା ପିଲାମାନେ ପଢ଼ିବ ପରୀକ୍ଷାରେ, 2-3 ମାର୍କର ଆସ ଆଲୋଚନା କରିବା ପିଲାମାନେ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ ସୁନିଶ୍ଚିତ କରିବ। ଦେଖ ୟୁନିଟ୍ ୱାନ୍ର ସମସ୍ତେ ବହି ପିଲାମାନେ କାଢ଼, ବହି କାଢ଼, ନୋଟ୍ କରିନେବ ପିଲାମାନେ ଭିଡ଼ିଓ ଦେଖିକି। ମୁଁ ଏବେ ବୁଝେଇ ଦେଉଛି, ଆଗେ ବୁଝିଯାଉ ପିଲାମାନେ, କ୍ୱେଶ୍ଚେନ୍ ଦେଖିକି ବୁଝିଯାଉ। ଇଜ୍ ଦ ନେରେଟର୍ ଏ ଚାଇଲ୍ଡ ଅର୍ ଏନ୍ ଆଡଲ୍ଟ ନେରେଟିଙ୍ଗ ହିଜ୍ ଚାଇଲ୍ଡହୁଡ୍ ଏକ୍ସପିରିଏନ୍ସ, ମାନେ ଏଇ ଯେ ଗପଟା ସିଏ କହିଲା ବେଳେ, ଏଇ ଯେ କଥାଟା ତାଙ୍କୁ ସେୟାର୍ କଲାବେଳେ, କ'ଣ ସିଏ ଚାଇଲ୍ଡ ଥିଲେ ନା ଜଣେ ଆଡଲ୍ଟ ଥିଲେ, ମାନେ ପ୍ରାପ୍ତବୟସ୍କ ଥିଲେ ନା? କ'ଣ ଆନ୍ସର୍ ଲେଖା ହେଇଛି ଭଲସେ ଦେଖ। ଦ ନେରେଟର୍ ଇଜ୍ ଏନ୍ ଆଡଲ୍ଟ ନେରେଟିଙ୍ଗ ହିଜ୍ ଚାଇଲ୍ଡହୁଡ୍ ଏକ୍ସପିରିଏନ୍ସେସ୍, ମାନେ ସିଏ ଏଇ ଯେ ନେରେଟର୍ ଇଜ୍ ଏନ୍ ଆଡଲ୍ଟ ନେରେଟିଙ୍ଗ, ସେ ଜଣେ ପ୍ରାପ୍ତବୟସ୍କ ଥିଲେ ହିଜ୍ ଚାଇଲ୍ଡହୁଡ୍ ଏକ୍ସପିରିଏନ୍ସ, ଯେତେବେଳେ ସିଏ ତାଙ୍କର ପିଲାଦିନର କଥା, ଏଇ ଯେ ପୁସ୍ତକରେ ସିଏ ତାଙ୍କର ଏଇ ବିଷୟରେ ଷ୍ଟାଣ୍ଡିଙ୍ଗ ଅପ୍ ଫର୍ ୟୋର୍ ସେଲ୍ଫ ବିଷୟରେ ସିଏ ତାଙ୍କ ପିଲାଦିନର କଥା କହିଛନ୍ତି। ଯେତେବେଳେ ସେ ବାପା ମାଆଙ୍କ ଠାରୁ ସ୍ନେହ ପାଇନାହାନ୍ତି, କିଛି ଶ୍ରଦ୍ଧା ପାଇନାହାନ୍ତି, ରାସ୍ତା କଡ଼ରୁ ସେ କ'ଣ ସବୁ ଶିଖିଛନ୍ତି, କେମିତି ସିଏ ସବୁ ଲାଇଫ୍ରେ ଷ୍ଟ୍ରଗଲ୍ କଲେ, ତା ବାବଦରେ ଏ ବିଷୟଟି ଥିଲା। ତାହେଲେ ଇଏଟା ଚାଇଲ୍ଡହୁଡ଼୍ ଏକ୍ସପିରିଏନ୍ସଟା ତାଙ୍କର ଆଡଲ୍ଟରେ କହିଛନ୍ତି, ମାନେ ପ୍ରାପ୍ତବୟସ୍କରେ କହିଛନ୍ତି। ଲେଖା ହେଇଥିଲା ଇନ୍ 41 41 ବର୍ଷରେ କହିଥିଲେ ପିଲାମାନେ। ତା'ପରେ 2 ନମ୍ବର କ୍ୱେଶ୍ଚନ୍ ଯିବା, ଡାଜ୍ ଦ ନେରେଟର୍ ହ୍ୟାଭ୍ ହାପି ଏକ୍ସପିରିଏନ୍ସ ଇନ୍ ହିଜ୍ ଚାଇଲ୍ଡହୁଡ୍, ଆଉ ହ୍ୱାଇ ଆଉ ହ୍ୱାଇ ନଟ୍। ଯଦି ତୁମକୁ ଲାଗୁଛି ତାଙ୍କର ଚାଇଲ୍ଡହୁଡ଼୍ଟା ଗୋଟେ ହାପି ଏକ୍ସପିରିଏନ୍ସ ଥିଲା, ଖୁସି ଅନୁଭୂତି ଥିଲା, କାହିଁକି ଥିଲା? ଯଦି ଭାବୁନ ନୁହେଁ, କାହିଁକି ନୁହେଁ, ତା ଆମେ ଲେଖିବା। କ୍ୱେଶ୍ଚନ୍ ବୁଝିଗଲା ପିଲାମାନେ, କ୍ଲିୟର୍? ଆସ ଆନ୍ସର୍ ଦେଖିବା। ଦ ନେରେଟର୍ ହେଜ୍ ବୋଥ୍ ହାପି ଆଣ୍ଡ ଆନ୍ହାପି ଏକ୍ସପିରିଏନ୍ସେସ୍ ଇନ୍ ହିଜ୍ ଚାଇଲ୍ଡହୁଡ଼୍, ମାନେ ନେରେଟର୍ଙ୍କୁ ତାଙ୍କ ପିଲାଦିନର ଏକ୍ସପିରିଏନ୍ସଟା ଅନୁଭୂତିଟା ଖୁସି ବି ଲାଗୁଥିଲା ଆଉ ଦୁଃଖ ବି ଲାଗୁଥିଲା, ମାନେ ହାପି ବି ଥିଲେ ଆନ୍ହାପି ବି ଥିଲେ ପିଲାମାନେ। ହିଜ୍ ପ୍ୟାରେଣ୍ଟସ୍ ୱେୟାର୍ ଡିଭୋର୍ସ, କାହିଁକି ନା ତାଙ୍କର ବାପା ମାଆଙ୍କ ଭିତରେ ଡିଭୋର୍ସ ହେଇଯାଇଥିଲା ଛାଡ଼ପତ୍ର। ହିଜ୍ ମଦର୍ ଲେଫ୍ଟ ହିମ୍, ତାଙ୍କ ମା ମଧ୍ୟ ତାଙ୍କୁ ଛାଡ଼ିଦେଇ, ମାନେ ହିଜ୍ ମଦର୍ ଲେଫ୍ଟ ହିମ୍, ଦିଜ୍ ସାର୍କମଟେନ୍ସ ମେଡ୍ ହିମ୍ ଲୋନ୍ଲି, ତାଙ୍କ ମାଆ ବି ଯେତେବେଳେ ତାଙ୍କୁ ଏକୁଟିଆ କରିଦେଇଥିଲେ ସିଏ ବହୁତ ଏକୁଟିଆ ହେଇଯାଇଥିଲେ। ଦ ଷ୍ଟ୍ରିଟ୍ ବିକମ୍ ହିଜ୍ ଟିଚର୍, ତାଙ୍କର ରାସ୍ତା ହିଁ ତାଙ୍କର ବାପା ଶିକ୍ଷକ ହେଇଯାଇଥିଲେ। ହି କଲ୍ଟିଭେଟେଡ୍ ଅଲ୍ ବ୍ୟାଡ୍ ହ୍ୟାବିଟ୍ସ, ରାସ୍ତାରୁ ସବୁ ଖରାପ ଅଭ୍ୟାସ ଗା ସେ ଶିଖି ନେଇଥିଲେ, ମାନେ ଶିଖି ଯାଇଥିଲେ। ଏନଦର୍ ଗୁଡ୍ ହ୍ୟାବିଟ୍ ହି ଡେଭଲପ୍ଡ ୱାଜ୍ ଦ ସ୍ପିରିଟ୍ ଅଫ୍ ଫିୟରଲେସ୍, କିନ୍ତୁ ଗୋଟେ ଭଲ ଅଭ୍ୟାସ ତାଙ୍କର ଥିଲା, ସେ ଫିୟରଲେସ୍ ଥିଲେ, କାହାକୁ ଡରୁ ନଥିଲେ। ହୁଇଚ୍ ହି ହେଜ୍ କେପ୍ଟ ଇନ୍ ଟାକ୍ଟ ଟିଲ୍ ଟୁ ଡେଜ୍, ଏଇ ଆଜି ପର୍ଯ୍ୟନ୍ତ ସେ ଏଇ ଜିନିଷଟାକୁ ଧରିକି ରହିଛନ୍ତି। ଟାକ୍ଟ ମାନେ ହେଉଛି ସେଇଟା, ଯେ ହେଜ୍ କେପ୍ଟ ଇନ୍ ଟାକ୍ଟ ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ ସିଏ ସେଇ ଫିୟରଲେସ୍ ଜିନିଷଟାକୁ ସିଏ ଧରି ରହିଛନ୍ତି। ବୁଝେଇଲା ପିଲାମାନେ କ୍ୱେଶ୍ଚେନ୍? ତା'ପରେ 3 ନମ୍ବର କ୍ୱେଶ୍ଚେନ୍କୁ ଯିବା ପିଲାମାନେ, ସବୁ ପିଲାମାନେ ନୋଟ୍ କରି ନେଉଥିବ କ୍ୱେଶ୍ଚେନ୍, ଏଠି ଆନ୍ସାର୍ ସହ ଅଛି, ମୁଁ ବୁଝେଇ ଦେଉଛି ପିଲାମାନେ, ତୁମେ ସବୁ ନୋଟ୍ କରିନେବ ୟୁଟ୍ୟୁବ୍ରୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ଲାଇକ୍ ସୁନିଶ୍ଚିତ ଆଉ ସେୟାର୍ ସାଙ୍ଗସାଥିମାନଙ୍କ ସାଙ୍ଗରେ ନିଶ୍ଚିତ ପିଲାମାନେ କରିବ। ହ୍ୱାଟ୍ ୱାଜ୍ ହିଜ୍ ରିଲେସନ୍ସିପ୍ ୱିଥ୍ ହିଜ୍ ଫାଦର୍, ତାଙ୍କ ବାପାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ କେମିତି ଥିଲା? ନା ଦ ନେରେଟର୍ସ ଫାଦର୍ ଲିଭ୍ଡ ସମୟର ଇନ୍ କାଜକସ୍ତାନ, ମାନେ ନେରେଟର୍ଙ୍କର ବାପା, ଏଇ ଯେ ଇଏଫ୍ଜେନିଙ୍କର ବାପା, ସିଏ ଗୋଟେ କାଜକସ୍ତାନର ଗୋଟେ ଜାଗାରେ ବସବାସ କରୁଥିଲେ। ୱିଥ୍ ହିଜ୍ ନ୍ୟୁ ୱାଇଫ୍, ତାଙ୍କ ନୂଆ ସ୍ତ୍ରୀ ସାଙ୍ଗରେ, ଏଣ୍ଡ ହାର୍ଡଲି ହି ଗଟ୍ ଲେଟର୍ସ ଫ୍ରମ୍ ହିଜ୍ ଫାଦର୍, ତାଙ୍କ ବାପାଙ୍କ ପାଖରୁ ବହୁତ କମ୍ ପରିମାଣରେ କ୍ୱଚିତ୍ ସିଏ ଚିଠି ପାଉଥିଲେ। ଇନ୍ ସର୍ଟ, କ'ଣ ପ୍ରକାରରେ? ନା ଦେୟାର୍ ୱାଜ୍ ନୋ ଜେନୁଇନ୍ ରିଲେସନ୍ସିପ୍ ବିଟୁଇନ୍ ଫାଦର୍ ଆଣ୍ଡ ସନ୍, ଗୋଟେ ବାପା ପୁଅଙ୍କ ଭିତରେ ଯେଭଳିଆ ରିଲେସନ୍ସିପ୍ ଥାଏ, ଗୋଟେ ଜେନୁଇନ୍ ପ୍ରକୃତ ରିଲେସନ୍ସିପ୍, ସେଭଳିଆ ରିଲେସନ୍ସିପ୍ ପିଲାମାନେ ନଥିଲା। 3 ନମ୍ବର କ୍ୱେଶ୍ଚେନ୍ ସରିଗଲା ପିଲାମାନେ, ବୁଝିଗଲା? 4 ନମ୍ବର କ୍ୱେଶ୍ଚେନ୍ ଯିବା, ଦେଖ, ହାଉ ଡିଡ୍ ହିଜ୍ ମଦର୍ ସ୍ପେଣ୍ଡ ହିଜ୍ ଟାଇମ୍, ଏଇଟା ପିଲାମାନେ ୟୁନିଟ୍ ୱାନ୍ରେ ବୁଝା ହେଉଛି, ହାଉ ଡିଡ୍ ହିଜ୍ ମଦର୍ ସ୍ପେଣ୍ଡ ହିଜ୍ ଟାଇମ୍, ତାଙ୍କ ମାଆ କିଭଳିଆ ସ୍ପେଣ୍ଡ ଅତିବାହିତ କରୁଥିଲେ। ଦେଖ, ମାଆ ବି ପୁଅକୁ ଛାଡ଼ିକି ସେ ସବୁ ଟ୍ରୁପ୍ସମାନଙ୍କ, ମାନେ ଟ୍ରୁପ୍ସମାନଙ୍କ ପାଇଁ କନ୍ସର୍ଟ କରୁଥିଲେ, ମନେ ପଡ଼ୁଛୁ? ବୁଝେଇ ଦେଇଥିଲି ମୋର ନେକ୍ସଟ ଭିଡ଼ିଓଟି, ଯେଉଁମାନେ ଦେଖିନ ଏ ବିଷୟକୁ ଯାଇକି ଭଲସେ ସେଠି ଦେଖ, ତା'ପରେ କ୍ୱେଶ୍ଚେନ୍ ଆନ୍ସର୍ ଡିସ୍କସନ୍ କରିବ। ଯେ ତାଙ୍କ ମାଆ କେମିତି ସମୟ ଅତିବାହିତ କରୁଥିଲେ ପିଲାମାନେ, ନା ହିଜ୍ ମଦର୍ ସ୍ପେଣ୍ଡ ହିଜ୍ ଟାଇମ୍ ଇନ୍ ସିଙ୍ଗିଂ ଆଣ୍ଡ ଗିଭିଙ୍ଗ ଏଣ୍ଟରଟେନମେଣ୍ଟ ଫର୍ ଦ ଟ୍ରୁପ୍ସ, ମାନେ ତାଙ୍କର ମାଆ ଗୀତ ଗାଇକି ସମୟ ଅତିବାହିତ କରୁଥିଲେ, ଆଣ୍ଡ ଗିଭିଙ୍ଗ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ କରିକି ଫର୍ ଦ ଟ୍ରୁପ୍ସ, ଟ୍ରୁପ୍ସମାନଙ୍କ ପାଇଁ ସେ ଗୀତ ପ୍ରୋଗ୍ରାମ ଆୟୋଜନ କରୁଥିଲେ, ଏଇଭଳିଆ ସମୟ କାଟୁଥିଲେ, ମାନେ ପୁଅ କଥା ଇଏ ବୁଝୁନଥିଲେ।
ଆଜିକାଲି ମଡର୍ଣ୍ଣିଷ୍ଟିକ ମା ଆଉ ବାପା ସେମାନେ ହେଇଯାଇଛନ୍ତି। ହ୍ୱାଟ ୱାଜ୍ ମାଇ ଏଜୁକେସନ୍ ୱାଜ୍ ଲେଫ୍ଟ ଟୁ ଦ ଷ୍ଟ୍ରିଟ୍ ମିନ୍ ହିଅର୍, ମାନେ ଏଇ ଯେ ମାଇ ଏଜୁକେସନ୍ ୱାଜ୍ ଲେଫ୍ଟ ଟୁ ଦ ଷ୍ଟ୍ରିଟ୍, ଆର ଅର୍ଥ କ'ଣ? ନା ମୋର ପାଠପଢ଼ା ରାସ୍ତାରୁ ଆରମ୍ଭ ହେଇଛି। କ'ଣ ଏଠି ଦେଖିବା ଯେ ଆଫ୍ଟର ଡିଭର୍ସ, ମାନେ ଛାଡ଼ପତ୍ର ପରେ ହିଜ୍ ଫାଦର ଲିଭ୍ଡ ୱିଥ୍ ହିଜ୍ ନ୍ୟୁ ୱାଇଫ୍ ଆଣ୍ଡ ହିଜ୍ ମଦର ସ୍ପେଣ୍ଡ ଟାଇମ୍ ଇନ୍ ସିଙ୍ଗିଂ ଆଣ୍ଡ ଗିଭିଂ ଏଣ୍ଟରଟେନମେଣ୍ଟ ଫର୍ ଦ ଟ୍ରୁପ୍ସ। ଏଠି ବୁଝିହେଉଛି ପିଲାମାନେ ଯେ ବାପା ମାଆଙ୍କ ଭିତରେ ଛାଡ଼ପତ୍ର ହେଲା ପରେ ବାପା ଯାଇକି ନୂଆ ସ୍ତ୍ରୀ ସାଙ୍ଗରେ ରହୁଛନ୍ତି, ମାଆ ସିଙ୍ଗିଂ ମାନେ ଗୀତ ଗାଇକି ଆଉ ଏଣ୍ଟରଟେନମେଣ୍ଟ ଟ୍ରୁପ୍ସ ମାନଙ୍କ ସାଙ୍ଗରେ କରିକି ସେ ଜୀବନ ଅତିବାହିତ କରୁଛନ୍ତି। ଏଜ୍ ଏ ରେଜଲ୍ଟ ଫଳସ୍ୱରୂପ ହି ବିକମ୍ ଲୋନ୍ଲି, ମାନେ ରାଇଟର ପୁରା ଲୋନ୍ଲି ହେଇଯାଇଥିଲେ, ଆଣ୍ଡ ଦ୍ୟ ଷ୍ଟ୍ରିଟ୍ ବିକମ୍ ହିଜ୍ ମାଷ୍ଟର, ଷ୍ଟ୍ରିଟ୍ ତାଙ୍କର ମାଷ୍ଟର ହେଇଯାଇଥିଲା, ଟିଚର୍ ହେଇଯାଇଥିଲା। ଇଟ୍ ଟଟ୍ ହିମ୍ ବୋଥ୍ ଗୁଡ୍ ଆଣ୍ଡ ବ୍ୟାଡ୍ ହ୍ୟାବିଟ୍ସ। ଆର୍ ମାନେ ହେଉଛି ସେଇଟା ଯେ ମାଇ ଏଜୁକେସନ୍ ୱାଜ୍ ଲେଫ୍ଟ ଟୁ ଦ୍ୟ ଷ୍ଟ୍ରିଟ୍, କାରଣ ଦେଖ ପ୍ରତ୍ୟେକ ପିଲାର ମାଆ ହିଁ ହେଉଛନ୍ତି ପ୍ରଥମ ଟିଚର୍ ହେବା କଥା, ବାପା ଦ୍ୱିତୀୟ ଟିଚର୍ ହେବା କଥା, କିନ୍ତୁ ଏଠି ଯେହେତୁ ଦୁଇ ଜଣ ଯାକ ଏ ପିଲାକୁ ଅବହେଳା କରିଛନ୍ତି, ତେଣୁ ରାସ୍ତା ହିଁ ଆଙ୍କୁ ପାଠ ପଢ଼େଇଛି, ରାସ୍ତା ହିଁ ଆଙ୍କର ଟିଚର୍। ଓକେ ପିଲାମାନେ ବୁଝିହେଲା? 6 ନମ୍ବର କୋଶ୍ଚିନ୍ ଚାଲ, ହ୍ୱାଟ୍ ଆର୍ ଟୁ ହ୍ୟାବିଟ୍ସ ଦେଟ୍ ରିମାଇଣ୍ଡ ବା ରିମାଇଣ୍ଡ ୱିଥ୍ ହିମ୍ ଅଲ୍ ହିଜ୍ ଲାଇଫ୍, କ'ଣ ଦୁଇଟା ଅଭ୍ୟାସ ତାଙ୍କର ପୁରା ଜୀବନ ତାଙ୍କର ମନେ ଅଛି, ପୁରା କ'ଣ ଦୁଇଟା ଅଭ୍ୟାସ? ନା ଦ୍ୟାଟ୍ ଟୁ ହ୍ୟାବିଟ୍ସ ଦେଟ୍ ରିମାଇଣ୍ଡ ୱିଥ୍ ହିମ୍ ଅଲ୍ ହିଜ୍ ଲାଇଫ୍, ତାଙ୍କ ପୁରା ଜୀବନରେ ତାଙ୍କର ଦୁଇଟା ହ୍ୟାବିଟ୍ ମନେ ଅଛି, ସେଇଟା ହେଉଛି ଅଲ୍ ହିଜ୍ ଲାଇଫ୍ ଓୟାର୍ ହିଜ୍ ପ୍ରିପେୟାର୍ଡନେସ୍ ଟୁ ଫେସ୍ ଦ ବେଟଲ୍ ଅଫ୍ ଲାଇଫ୍। ସେ ପ୍ରସ୍ତୁତ, ପ୍ରିପେୟାର୍ଡନେସ୍ ମାନେ ହେଉଛି ପ୍ରସ୍ତୁତ, ସେ ସବୁବେଳେ ପ୍ରସ୍ତୁତ ରହୁଥିଲେ ଟୁ ଫେସ୍, ସାମ୍ନା କରିବାକୁ ଦ ବେଟଲ୍ ଅଫ୍ ଲାଇଫ୍, ଜୀବନର ଯାହା ସଂଘର୍ଷ ଆସିବ ସେ ତାକୁ ସାମ୍ନା କରିବେ ଏନି ମୋମେଣ୍ଟ, ଯେକୌଣସି ମୁହୂର୍ତ୍ତରେ, ଏଣ୍ଡ ଦ ସ୍ପିରିଟ୍ ଅଫ୍ ଫିୟର୍ଲେସ୍, ଆଉ ସେ ଫିୟର୍ଲେସ୍ଲି ଜୀବନ ଅତିବାହିତ କରୁଥିଲେ। ଓକେ ପିଲାମାନେ, ତାପରେ 7 ନମ୍ବର କୋଶ୍ଚିନ୍ ଯିବା ପିଲାମାନେ, ଦେଖ ଯେ 7 ନମ୍ବର କ'ଣ ଅଛି। ହ୍ୱାଟ୍ ଇନ୍ ୟୋର୍ ଓପିନିଅନ୍ ୱାଜ୍ ଦ ବେଷ୍ଟ ଲେସନ୍ ଦେଟ୍ ଦ ଷ୍ଟ୍ରିଟ୍ ଟଟ୍ ଟୁ ଦ ରାଇଟର୍, ତୁମର କ'ଣ ଓପିନିଅନ୍ ରହିଛି, ମତ ରହିଛି, ୱାଜ୍ ଦ ବେଷ୍ଟ ଲେସନ୍, ଏଇ ଲେସନ୍ରୁ କ'ଣ ତୁମେ ଭଲ ଗୋଟେ ବେଷ୍ଟ ଓପିନିଅନ୍ ତୁମର ଦେଟ୍ ଦ ଷ୍ଟ୍ରିଟ୍ ଟଟ୍ ଟୁ ଦ ରାଇଟର୍, ରାଇଟର୍କୁ ସେ ଶିଖେଇଛି। ନା ଇନ୍ ମାଇ ଓପିନିଅନ୍, ମୋ ମତରେ, ଏଇଟା ମାନେ ତୁମମାନେ କହୁଛ ରିଡର୍ମାନେ, ଇନ୍ ମାଇ ଓପିନିଅନ୍ ଦ ବେଷ୍ଟ ଲେସନ୍ ଦେଟ୍ ଦ ଷ୍ଟ୍ରିଟ୍ ଟଟ୍ ଟୁ ଦ ରାଇଟର୍, ରାଇଟର୍କୁ ଷ୍ଟ୍ରିଟ୍ ଶିଖେଇଛି, ୱାଜ୍ ଦ ହେବିଟ୍ ଅଫ୍ ଫିୟର୍ଲେସ୍, ଯେ କାହାକୁ ସିଏ ଭୟ କରୁନଥିଲେ। ଇଟ୍ ଟଟ୍ ହିମ୍ ନଟ୍ ଟୁ ଫିୟର୍ ଏନି ୱାନ୍, ମାନେ ରାସ୍ତା ତାଙ୍କୁ ଶିଖେଇଥିଲା ତୁ କାହାକୁ ଭୟ କରିବୁ ନାହିଁ। ଏଇଟା ତ ଗୁଡ୍ ହ୍ୟାବିଟ୍ଟା ପିଲାମାନେ, କାହିଁକି ଭୟ କରିବା କାହାକୁ? ତାପରେ ପିଲାମାନେ ଯିବା, ଦେଖ ୟୁନିଟ୍ ଟୁକୁ ପଳେଇ ଆସ ପିଲାମାନେ, ବହିର ୟୁନିଟ୍ ଟୁ କୋଶ୍ଚେନ୍କୁ ଆସ, ସବୁ ଆଲୋଚନା କରିବା। ୟୁନିଟ୍ ୱାନ୍ ପିଲାମାନେ ସରିଗଲା। ହ୍ୱାଟ୍ ମେଡ୍ ରେଡ୍ ଲୁକ୍ ଓଲ୍ଡର୍ ଦେନ୍ ହି ରିଏଲି ୱାଜ୍, କ'ଣ ଜିନିଷଟା ରେଡ଼୍କୁ ବୃଦ୍ଧ କରିଦେଉଥିଲା? ହ୍ୱାଟ୍ ମେଡ୍, ମେଡ୍ ମାନେ ତିଆରି କରିଦେବା, ରେଡ୍ ଲୁକ୍ ଓଲ୍ଡର୍, କ'ଣ ଜିନିଷଟା ଯୋଗୁଁ ରେଡ୍ ଓଲ୍ଡର୍ ଲାଗୁଥିଲେ ଦେନ୍ ହି ରିଏଲି ୱାଜ୍, ସେ ବି ଥିଲେ ମଧ୍ୟ ସେଇଭଳିଆ। ନା ହିଜ୍ ବିଗ୍ ଆଣ୍ଡ ବ୍ରଡ୍ ସୋଲ୍ଡର୍, ତାଙ୍କର ସୋଲ୍ଡର୍ ଗୁଡ଼ିକ ବିଗ୍ ଥିଲା ବଡ଼, ଆଉ ଅସାରିଆ ଥିଲା ବ୍ରଡ୍, ବିଗ୍ ମାନେ ବଡ଼, ବ୍ରଡ୍ ମାନେ ଅସାରିଆ ଥିଲା। ସୁଡ୍ ମେଡ୍ ରେଡ୍ ଲୁକ୍ ଓଲ୍ଡର୍ ଦେନ୍ ହି ରିଏଲି ୱାଜ୍, ବୁଝିହେଉଛି? ତାଙ୍କ କାନ୍ଧକ ବହୁତ ଓସାରିଆ ଥିଲା, ବଡ଼ ଥିଲା, ତେଣୁ ସେ ଟିକେ ବୃଦ୍ଧ ଦେଖାଯାଉଥିଲା। ମୁହଁ ବି ତ ତାଙ୍କର ସବୁ କଦର୍ଯ୍ୟ ଥିଲା, ମୁଁ ପଢ଼େଇଛି ବିଷୟରେ, ପିଲାମାନେ ଯାଇକି ଦେଖିନେବ ପୂର୍ବ ଭିଡ଼ିଓ। 2 ନମ୍ବର, ହାଉ ଡିଡ୍ ହି ରମ୍ ଇନ୍ ଦ ଷ୍ଟ୍ରିଟ୍, ରମ୍ ମାନେ ବୁଲିବା, ସେ ରାସ୍ତାରେ କେମିତି ବୁଲୁଥିଲେ? କହିଥିଲି ମାଷ୍ଟର ଭୁଲି ବେଖାତିର ଭାବରେ ଆସ ଦେଖିବା। ନା ହି ରମ୍ଡ କେୟାରଲେସ୍ଲି ଇନ୍ ଦ ଷ୍ଟ୍ରିଟ୍ ୱିଥ୍ ଲେଗ୍ ୱାଇଡ୍, ଓସାରିଆ ଗୋଡ଼, ତାଙ୍କର ଗୋଡ଼ଗା ବହୁତ ବଡ଼ ବଡ଼ ଥିଲା, ଓସାରିଆ ଥିଲା, କେୟାରଲେସ୍ଲି ସେ ରମ୍ଡ କରୁଥିଲେ, ରମ୍ଡ ମାନେ ବୁଲିବା, କେୟାରଲେସ୍ ମାନେ ଯତ୍ନ କାହାରି ନେଉନଥିଲେ, ପୁରା ନିଦ୍ୱନ୍ଦରେ ମାଷ୍ଟର ଭୁଲି ବେକାତିର ଭାବରେ ସେ ବୁଲୁଥିଲେ। ହି ୱାକ୍ଡ ଲାଇକ୍ ଏ ସିମନ୍ ଅନ୍ ଦ ଫ୍ଲୋର୍ ଅଫ୍ ଏ ସିପ୍, ସେ ସେଇ ଗୋଟେ ଡଙ୍ଗା ଭଳିଆ, ଡଙ୍ଗା ଯେମିତି ମୁଁ କହିଥିଲି ବାପା ଭିଡ଼ିଓରେ, ଏମିତି ଉଠେ ଢେଉରେ ପୁଣି ପଡ଼େ, ଢେ ଉଠେ ପଡ଼େ, ସେ ଏଇଭଳିଆ ସେ ହାତୀ ଭଳିଆ ଚାଲୁଥିଲେ। ତେବେ ପିଲାମାନେ ଏଠି କେୟାରଲେସ୍ଲି ବଦଳରେ ମାଷ୍ଟର ଭୁଲି ବି ଲେଖିପାରିବ। ଓକେ 3 ନମ୍ବର ଯିବା ପିଲାମାନେ, ଦେଖ 3 ନମ୍ବର କ'ଣ ଦେଇଛି। ହାଉ ଡିଡ୍ ହି ଡ୍ରେସ୍ ହିମସେଲ୍ଫ, ସେ କି ଭଳିଆ ନିଜକୁ ଡ୍ରେସ୍ କରୁଥିଲେ, ମାନେ କ'ଣ ପିନ୍ଧୁଥିଲେ ସେ ରେଡ୍, ରେଡ୍ଙ୍କର ବସ୍ତ୍ର ପିନ୍ଧିବା ଶୈଳୀଟା କି ଭଳିଆ ଥିଲା? ନା ଛୁଆ, ହି ଡ୍ରେସ୍ଡ ହିମସେଲ୍ଫ ଇନ୍ ଏ ପାର୍ଟିକୁଲାର ମେନର, ମେନର ମାନେ ଶୈଳୀ ଭଙ୍ଗୀ ଢଙ୍ଗୀରେ, ପାର୍ଟିକୁଲାର ମାନେ ଗୋଟେ ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ଶୈଳୀର ତାଙ୍କ ଡ୍ରେସ୍ ଥିଲା। ହି ପୁଟ୍ ଏନ୍ ଅନ୍ ଏ କେପ୍, ସେ ଗୋଟେ କେପ୍ ପିନ୍ଧୁଥିଲେ ତାଙ୍କ ମୁଣ୍ଡରେ, ବାପା ପିନ୍ଧୁଥିଲେ, ଫ୍ରମ୍ ଆଣ୍ଡର ହିଜ୍ କେପ୍ ତାଙ୍କର ମୁଣ୍ଡ ତଳେ, ଦ ରାଇଟର୍ ନୋଟିସ୍ ଇଟ୍ସ ପିକ୍, ତାଙ୍କ ମୁଣ୍ଡ ତଳେ ରାଇଟର୍ ନୋଟିସ୍ କରିଥିଲେ ଯେ ଗୋଟେ ପିକ୍ ମାନେ ଜଟ ଥିଲା ଆଟ୍ ଦ ବ୍ୟାକ୍ ଅଫ୍ ହିଜ୍ ହେଡ୍, ମୁଣ୍ଡର ପଛ ଆଡ଼କୁ, ପିଲାମାନେ ବୁଝିହେଉଛି? ତାପରେ 4 ନମ୍ବର କୋଶ୍ଚିନ୍ ଯିବା, ଡିଡ୍ ହି ଇଣ୍ଟରନ୍ୟାସନାଲି ଡ୍ରେସ୍ ଆଣ୍ଡ ୱାକ୍ ଇନ୍ ଦ ମେନର୍ ଡେସ୍କ୍ରାଇବ୍, ତାଙ୍କର ବସ୍ତ୍ରଟା କ'ଣ ଇଣ୍ଟରନ୍ୟାସନାଲି ଥିଲା, ଆନ୍ତର୍ଜାତୀୟ ସ୍ତରରେ ଥିଲା, ଆଣ୍ଡ ୱାକ୍ ଇନ୍ ଦ ମେନର୍ ଡେସ୍କ୍ରାଇବ୍, ସେ କିଭଳିଆ ଚାଲୁଥିଲେ ତୁମେ ବର୍ଣ୍ଣନା କର? ନା ଏ ଭିଲିଆନ୍
एज हि व्वाज से गोटे भिलियान थिले बापा खलनायक थिले भेउडी भिलियान गोटे रंगमंचर अधि जमी गोटे आम कह कौन कलाकार भिलियान जमी रूल करती सही भाई से गोटे भिलियान थिले रेड इंटरनेशनली ड्रेस ड्रेस शैलीटा गोटे आंतर्जातीय स्तर में था देख विदेशी लोक मैंने प्राय मुंडे टोपी पिंधि था पे आम इड़िका लोक विशेष पिंधती ना आमको लाज माड़ पे एंड वर्कड इन द मैनर डेस्क्राइब आउ सी ये चलुले इंटरनेशनली ड्रेस एंड वर्कड इन द मैनर डेस्क्राइब मानने कौन तक निजस्व शैली से चलुले मास्टरफुली पे पांच नंबर क्वेश्चन जीवा व्हाई डिड हिज ल्यूटेनेंट्स अल्सो वेयर देयर कैप्स बैक टू फ्रंट व्हाई डिड हिज ल्यूटेनेंट्स कहीं समर्थक मैंने अल्सो वेयर से परिधान वेयर मैंने परिधान करा देयर कैप्स बैक टू फ्रंट से भी कहीं पिंधि ना हिज ल्यूटेनेंट्स अल्सो वेयर देयर कैप्स बैक टू फ्रंट बिकज दे लाइक रेड वांटेड टू इवोक फियर इन एवरीवन्स माइंड माने सेमाने भी रेड भलिया हेते चाहूतले आ रेड को भलिया इवोक फियर माने इवोक माने माने कोन प्रसारित कर दबा बा भयटा को संचार करबा इन एवरीवन्स माइंड समस्तक माइंड मन भितरे रेड को भलिया भयटा को सेमाने प्रसारण इवोक माने प्रसारण करबा पई सेमाने मध्य रेड को भलिया वस्त्र पिंधु थिले क्लियर पिलाने तापर 6 नंबर जीवा What pet animal comes to your mind when you read the expression tripped at his heels? पाद जे चापी चापी चलिया बा धीरे धीरे घसाड़ी घसाड़ी चलिया एटारे तुम्हें क्यों एनिमल कथा पिलाने मन पकौच ना when we read the expression tripped at his heels माने पाद पके परे पूरा थापी थापी एमती थापी थापी जने जने चलंती ना थापी थापी एटा द्वारा तुमको क्यों एनिमल कथा मन पड़चु ना द पेट एनिमल दैट कम्स टू माई माइंड इज ए डग डग देख से चले पाद एम थप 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 पक चले तेणु रेड रही चाली को ये कुकुर चाली सांगे तुलना करापर सात नंबर क्वेश्चन जी पाने ह्वाट व्वाज हिज वे अफ फोर्सींग मनी आउट अफ अदर बय सी अगर बाड़क मानक कि सी फोर्सींग करूला जे टापी मैंने केमी जोर जबरदस्त फोर्सींग मैंने जोर जबरदस्त केमी करूला ना हिज वे अफ फोर्सींग मनी जे तर टा आदाय कर रास्ताटा थी आउट अफ अदर बयज अन्न्य बाड़क मानु व्वाज टू स्टप देम सी जेकोसी बाड़क को अटक दौले एंड से सीम्पली आए कहते साधारणत कौन बट फार्मली दृढ़ स्वर से द वन वार्ड मनी जे दृढ़ स्वर से दृढ़ कंठ से टाँचा मगुले क्लीयर पे तापर आठ नंबर पे नोट कर नौ पे सब हाउ डिड हि रूल द स्ट्रीट से रास्तार दादा केमती है पिलाने ना हि रूल्ड द स्ट्रीट बाय स्टॉपिंग एनी बॉय से रास्तार दादा केमती है ना रास्तार जेकोसी बाड़क को सी अटक दौले बा हाउ डिड हि रूल द स्ट्रीट किपर भाव से दादा हो गले रास्तार ना हि रूल्ड द स्ट्रीट से रास्तार दादा हेले केमती ना बाय स्टॉपिंग एनी बॉय जेकोसी बाड़क को अटक दौले एंड सेइंग सिंपली तंकु सरल रे कहुतले बट फार्मली दृढ़ स्वर रे नथिंग बट द वन वर्ड मनी केवल टंका से मागुतले हिज हैंगर्स ऑन इम्प्टेड हिज पॉकेट्स पॉकेट भितरे किछि से लुहा खंड रखितले एंड दे बीट हिम रूथलेसली माने निर्दय भाव रूथलेसली माने निर्दय भाव रे बाडउतले इन केस ही रजिस्टर्ड माने प्रतिवाद करिया जदि से बाड़क प्रतिवाद करे ये बहुत तंकु पिटुले तेणु एमती जनक आम रास्ता घाट में पिटा अटकैवा बाड़क को ओभियसली आम दादा ही जी पे दादा हेले मामू घर को जीवाई हम डालमा भात खाइबापी हम पे ओके व्वाज द नेरेटर एफ्रेड अफ रेड रेड कौन ये नेरेटर कौन रेड को भय करुले क्वेट द सेन्टेन्स फ्रम द टेक्सट इन सपोर्ट अफ योर एनसर कैटारे यहाँ लिखाई से बहर कौ लाइनटा लिखाई द नेरेटर व्वाज सर्टेनली एफ्रेड अफ रेड येस द नेरेटर एफ्रेड अफ रेड तुम्हें एमती भी प्लेनली लिखिपार येस द नेरेटर एफ्रेड अफ रेड जे हाँ नेरेटर रेड को भय करुले से लाइनटा बहर कौन थी द लाइन सो वाज आई देख लिखाई थी बहर मोर जीव पे पूर्व भिडियो को जीव मु स्टाडिंग आप फर रिहर्सल पूरा विषय आलोचना कर सो वाज आई यही शब्दा ही आमको कहे सीए मध्य रेड को डरती तापर पिलाने आस यूनिट थ्री को जीवा पिलाने यूनिट थ्री रे कौन अच्छे देखा ह्वाट व्वाज द फास्ट पिलाने यूनिट थ्री को चलो प्रथम क्वेश्चन देखा आ गोटे यूनिट रहा आज मुझे पूरा यूनिट यूनिट चार्टा जाक मुझे क्लीयर करदेवी पिलाने सब बुझेदेवी तुम्हें नोट कर नौ परीक्षा ये क्वेश्चन सुनिश्चित आसूँ दुई तीन मारिकिया निहाती पड़े ह्वाट व्वाज द फास्ट थिंग द नेरेटर डीड टू ओभरकम हिज फियर अफ रेड
ମାନେ ନେରେଟର କ'ଣ କଲେ, ହ୍ୱାଟ ୱାଜ୍ ଦ ଫାଷ୍ଟ ଥିଙ୍ଗ ଦା ନେରେଟର ଡୁ ଡି ଡନ୍ରୁ ଆସି କରିବା, ଯେ ନେରେଟର କ'ଣ ପ୍ରଥମ କଲେ ଟୁ ଓଭରକମ୍, ବିଜୟ ଲାଭ କରିବା ପାଇଁ ହିଜ୍ ଫିୟର ଅଫ୍ ରେଡ୍, ରେଡ୍ଙ୍କ ଉପରେ ଥିବା ଭୟକୁ ଦୂର କରିବା ପାଇଁ ସେ ପ୍ରଥମେ କ'ଣ କଲେ ମନେ ପଡ଼ୁଛି ପିଲାମାନେ? କ'ଣ କଲେ ସିଏ? ସେ ଗୋଟେ ପୋଏମ୍ ଲେଖିଦେଇଥିଲେ, ମନେ ପଡ଼ୁଛି? ଦ ଫାଷ୍ଟ ଥିଙ୍ଗ ଦେଟ୍ ଦ ନେରେଟର ଡିଡ୍ ଟୁ ଓଭରକମ୍ ହିଜ୍ ଫିୟର ଅଫ୍ ରେଡ୍ ୱାଜ୍ ଟୁ ରାଇଟ୍ ଏ ପୋଏମ୍ ଏବାଉଟ୍ ହିମ୍। ପ୍ରଥମେ ସିଏ ରେଡ୍ଙ୍କ ପ୍ରତି ଥିବା ତାଙ୍କ ଭୟକୁ ଦୂର କରିବା ପାଇଁ ଗୋଟେ ପୋଏମ୍ ଲେଖିଦେଇଥିଲେ ପିଲାମାନେ, ମନେ ପଡ଼ୁଛି? ତାପରେ ଥୁବା ଖାଇଥିଲେ ବାପା, ମାଡ଼ ଖାଇଥିଲେ। ହାଉ ଡିଡ୍ ଦ ପିପୁଲ ଇନ୍ ଦ ଷ୍ଟ୍ରିଟ୍ ରେସ୍ପଣ୍ଡ ଟୁ ଦ ପୋଏମ୍, ସେ ପୋଏମ୍କୁ ପୁରା ରାସ୍ତା କି ଭଳିଆ ରେସ୍ପଣ୍ଡ କଲା, ସେଠିକା ଲୋକମାନେ କେମିତି ରେସ୍ପଣ୍ଡ କଲେ, ପ୍ରତିକ୍ରିୟା କେମିତି କଲେ? ନା ଦ ପିପୁଲ ଇନ୍ ଦ ଷ୍ଟ୍ରିଟ୍, ସେଇ ରାସ୍ତାର ଲୋକମାନେ ଲର୍ନ ଟୁ ଦ ପୋଏମ୍ ବାଇ ହାର୍ଟ, ହୃଦୟର ସହ ତାକୁ ଜାଣିଲେ। ଦେ ଆର୍ ଫିଲ୍ଡ ୱିଥ୍ ଗ୍ରେଟ୍ ଜୟ, ସେ ବହୁତ ଖୁସି ହେଲେ ବି ଲୋକମାନେ, ଆଣ୍ଡ ଏକ୍ସାଇଟମେଣ୍ଟ, ମାନେ ଗୋଟେ ଉତ୍ସାହିତ ହେଇପଡ଼ିଲେ, ଯାହା ହଉ କିଏ ତ ଗୋଟେ ଲେଖିଛି। ଦେ ଆର୍ ହେଟ୍ରେଡ୍ ଅଫ୍ ରୁଲ୍, ରେଡ୍ ରୁଲ୍ଡ ଦ ରଷ୍ଟ, କିନ୍ତୁ ସେମାନେ ଘୃଣା କଲେ ଫର୍ ରେଡ୍ ରୁଲ୍ଡ, ରେଡ୍ଙ୍କର ସେଇ ନୀତି ନିୟମକୁ ଆଦର୍ଶକୁ, ଦ ରଷ୍ଟ, ସେ ଯେ ଲୋକମାନଙ୍କୁ ସେ ହଇରାଣ କରୁଥିଲା, ରଷ୍ଟ ମାନେ ଲୋକମାନଙ୍କୁ ହଇରାଣ କରିବା, ପିଟିବା, ଅଟକେଇବା, ଏ କାମ ପାଇଁ ଲୋକମାନେ ତାଙ୍କୁ ଘୃଣା ମଧ୍ୟ କଲେ। ଓକେ ପିଲାମାନେ, ତାପରେ ତିନି ନମ୍ବର କୋଶ୍ଚିନ୍କୁ ଯିବେ। ଏକ୍ସପ୍ଲେନ୍ ଦ ଏକ୍ସପ୍ରେସନ୍, ତୁମେ ଗୋଟେ ଏକ୍ସପ୍ଲେନ୍ କର ସେଇ ଏକ୍ସପ୍ରେସନ୍ ବାବଦରେ, ପ୍ରତିକ୍ରିୟା ବାବଦରେ। ଟ୍ରୁମ୍ଫାଣ୍ଡ ହେଟ୍ରେଡ୍, ୟା ମାନେ କ'ଣ? ଟ୍ରୁମ୍ଫାଣ୍ଡ ହେଟ୍ରେଡ୍ ମାନେ ମୁଁ କହିଥିଲି, ସନ୍ତୋଷ ପ୍ରଦର୍ଶନ କରୁଥିଲେ ୱିଥ୍ ଘୃଣା ବି କରୁଥିଲେ, ତା ମାନେ ହେଉଛି ସେଇଟା, ସନ୍ତୋଷ ପ୍ରଦର୍ଶନ କରି ଘୃଣା କରିବା। ସନ୍ତୋଷ କାହା ପାଇଁ ପ୍ରଦର୍ଶନ କରୁଥିଲେ? ରେଡ୍ ପାଇଁ, ଏ ସରି ନାଇଟର ପାଇଁ, ରେଡ୍ ପାଇଁ ଘୃଣା କରୁଥିଲେ। ଚାଲ, ଦ ନେରେଟର୍ସ ପୋଏମ୍ ଏବାଉଟ୍ ରେଡ୍ ଫିଲ୍ଡ ଦ ପିପୁଲ ଇନ୍ ଦ ଷ୍ଟ୍ରିଟ୍ ୱିଥ୍ ଗ୍ରେଟ୍ ଜୟ। ଦେଖ, ସେଇ ପୋଏମ୍ ପଢ଼ିକି ରାସ୍ତା ଲୋକ ସବୁ ଗ୍ରେଟ୍ ଜୟ ହେଲେ, ଆଣ୍ଡ ଏକ୍ସାଇଟମେଣ୍ଟ ହେଲେ ବାପା, ଉପରଟା ଭଳିଆ ଅଛି। ଦେ ଗେଭ୍ ଅପ୍ ଦେ ଆର୍ ରେଡ୍ ଫିୟର ଅଫ୍ ରେଡ୍, ସେମାନେ ରେଡ୍ଙ୍କ ପ୍ରତି ଥିବା ଭୟଟାକୁ ଦୂର କରିଦେଲେ। ଦେ ଗେଭ୍ ଅପ୍, ଗେଭ୍ ଅପ୍ ମାନେ ପରିତ୍ୟାଗ କରିବା, ସେମାନେ ଗେଭ୍ ଅପ୍ ମାନେ ପରିତ୍ୟାଗ କରିଦେଲେ। ଦେ ଆର୍ ଫିୟର ଅଫ୍ ରେଡ୍, ରେଡ୍ଙ୍କ ଉପରେ ଥିବା ଭୟକୁ ପରିତ୍ୟାଗ କରିଦେଲେ। ଆଣ୍ଡ ଏକ୍ସପ୍ରେସ୍ ଦେ ଆର୍ ହେଟ୍ରେଡ୍, ଆଉ ସେମାନେ ଦେଖେଇଲେ, ଦର୍ଶାଇଲେ, ଏକ୍ସପ୍ରେସ୍ଡ ମାନେ ଦର୍ଶାଇବା, ଦେ ଆର୍ ହେଟ୍ରେଡ୍ ମାନେ ଘୃଣା ଭାବ ଫର୍ ହିମ୍ ୱିଥ୍ ଗ୍ରେଟ୍ ସାଟିସ୍ଫ୍ୟାକ୍ସନ୍, ସନ୍ତୋଷ ପ୍ରଦର୍ଶନ କରିକି ଘୃଣା କଲେ। ବୁଝିହେଉଛି ପିଲାମାନେ? ତାପରେ ଚାରି ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ହାଉ ଡିଡ୍ ରେଡ୍ ସ୍ନିର୍ ଦ ନେରେଟର୍, ରେଡ୍ କିଭଳିଆ ଥଟା ଉଡ଼େଇଲେ ନେରେଟର୍ଙ୍କର? ସ୍ନିର୍ ମାନେ ପିଲାମାନେ ଥଟା, ଥଟା ଉଡ଼େଇବା। ନା ରେଡ୍ ଆଡ୍ରେସ୍ଡ ଦ ନେରେଟର୍ ଏଜ୍ ଏ ପୋଏଟ୍, ରେଡ୍ ନେରେଟର୍ଙ୍କୁ ଜାଣିଲେ ସେ ଗୋଟେ ପୋଏଟ୍, ତାଙ୍କୁ ଦର୍ଶାଇଲେ। ପୋଏଟ୍ ସ୍ଲୋଲି ୱିଥ୍ ଏ କ'ଣ, ମିସ୍ଚିଭିୟସ୍ ସ୍ମାଇଲ, ମିସ୍ଚିଭିୟସ୍ ବା ମିସ୍ଚିଭିୟସ୍ ସ୍ମାଇଲ ମାନେ ହେଉଛି କ'ଣ ନା, ଚତୁରପୂର୍ଣ୍ଣରେ ହସିବା, ଚତୁରପୂର୍ଣ୍ଣ ଢଙ୍ଗରେ ହସିବା, ବା ଅନ୍ୟକୁ ଆଘାତ ଦେବା ଭଳି ହସିବାକୁ ମିସ୍ଚିଭିୟସ୍ ବୋଲି କୁହାଯାଏ। ମିସ୍ଚିଭିୟସ୍ ମାନେ ଚୁଭିବ, ଅନ୍ୟର ହସ ଯେତେବେଳେ ନିଜକୁ ଚୁଭେ ସେଇଟାକୁ ମିସ୍ଚିଭିୟସ୍ ସ୍ମାଇଲ୍ ବୋଲି କୁହାଯାଏ। ସେ ଗୋଟେ ସେଇଭଳିଆ ହସିକି ତାଙ୍କୁ କହିଲେ ଯେ ତୁମେ ଗୋଟେ କହିନଥିଲେ କି, ଓ ୟୁ ଆର୍ ପୋଏଟ୍, କହିଥିଲେ ଏଇଟା ଅନ୍ ହିଜ୍ ଫେସ୍, ତାଙ୍କ ମୁହଁରେ ସେଇ ଗୋଟେ ଅନ୍ୟକୁ ଆଘାତ ଦେଲା ଭଳିଆ ସେ ହସିକି ତାଙ୍କୁ ମଜା ଉଡ଼େଇଲେ। ହି କମେଣ୍ଟେଡ୍ ସାର୍କାଷ୍ଟିକ୍ଲି, ବା ସାର୍କାଷ୍ଟିକାଲି, ସାର୍କାଷ୍ଟିକାଲି ମାନେ କ'ଣ, ମାନେ ତାଙ୍କୁ ନୀଚ ଦେଖେଇବା ଭଳିଆ ସେ ତାଙ୍କୁ କମେଣ୍ଟ କଲେ। ଦେଟ୍ ଆଟ୍ ଲାଷ୍ଟ ହି ରଟ୍ ଭାର୍ସ ଆଣ୍ଡ ଆସ୍କଡ୍ ଇଫ୍ ଦେ ହାଇମ୍, ବା ରାଇମ୍, ସେଇ ଯେ ଗୀତ ବାବଦରେ ସିଏ ତାଙ୍କୁ ବହୁତ ମଜା ଉଡ଼େଇଥିଲେ, କ୍ରୁକୁଡ଼ିଲି। ପାଞ୍ଚ ନମ୍ବର ଯିବା। ହ୍ୱାଟ ୱାଜ୍ ଦ ରେଜଲ୍ଟ ଅଫ୍ ହିଜ୍ ଫାଷ୍ଟ ଏନକାଉଣ୍ଟର ୱିଥ୍ ରେଡ୍, ପ୍ରଥମ ଯେ ଏନକାଉଣ୍ଟର ମାନେ ସାକ୍ଷାତକାର ବା ତାଙ୍କର ଯେ ସାମ୍ନାସାମ୍ନି ହେଲା ଏନକାଉଣ୍ଟର ରେଡ୍ଙ୍କ ସାଙ୍ଗରେ, କ'ଣ ହେଲା ରେଜଲ୍ଟ, ଫଳ କ'ଣ ହେଲା? ନା ରେଡ୍ ଷ୍ଟ୍ରକ୍ ଦ ନେରେଟର୍ସ ହେଡ୍, ରେଡ୍ ନେରେଟର୍ଙ୍କର ମୁଣ୍ଡରେ ଆଘାତ ଦେଲେ ୱିଥ୍ ଏ ମେଟାଲ କଭରିଂ ଫର୍ ଦ ନଙ୍କଲ୍ସ, ବା ନଙ୍କଲ୍ ଡଷ୍ଟର ଲୁହା ଖଣ୍ଡରେ ଗୋଟେ ଆଘାତ ଦେଲେ। ଏଜ୍ ଏ ରେଜଲ୍ଟ ଫଳସ୍ୱରୂପ ହି ଫଲ୍ ଡାଉନ୍ ୱିଥ୍ ବ୍ଲଡ୍, ରକ୍ତ ସାଙ୍ଗରେ ସେ ବାପା ପଡ଼ିଗଲେ। ଗୁସିଂ ଆଉଟ୍ ଅଫ୍ ହିଜ୍ ହେଡ୍, ମାନେ ମୁଣ୍ଡରୁ ରକ୍ତ ବୋହୁଥିଲା ତ, ତେଣୁ ସିଏ ପଡ଼ିଗଲେ। ଗୁସିଂ ଆଉଟ୍ ଅଫ୍ ହିଜ୍ ହେଡ୍ ମାନେ ମୁଣ୍ଡରୁ ରକ୍ତ ବାହାରିଲା, ତେଣୁ ସିଏ ପଡ଼ିଗଲେ। ଆଣ୍ଡ ଲଷ୍ଟ କନ୍ସିକ୍ୱେନ୍ସ ମାନେ ଚେତନା ତାଙ୍କର ହଜିଗଲା। ହି ୱାଜ୍ କନ୍ଫାଇଣ୍ଡ ଟୁ ବେଡ୍ ଫର୍ ସେଭେରାଲ୍ ୱାର୍, କନ୍ଫାଇଣ୍ଡ ମାନେ ପାଇବା ବା ଫାଉଣ୍ଡ, ତୁମେ ଲେଖିପାରିବ ହି ୱାଜ୍ ଫାଉଣ୍ଡ ଟୁ ବେଡ୍ ଫର୍ ସେଭେରାଲ୍ ଡେ, ନିଜକୁ ସିଏ ପାଇଲେ ବେଡ୍ରେ ବି ଅନେକ ଦିନ। ଦିସ୍ ୱାଜ୍ ଦ ରେଜଲ୍ଟ ଅଫ୍ ହିଜ୍ ଫାଷ୍ଟ ଏନକାଉଣ୍ଟର ୱିଥ୍ ରେଡ୍, ଏହା ହିଁ ଥିଲା ରେଡ୍ଙ୍କ ସାଙ୍ଗରେ ତାଙ୍କର ପ୍ରଥମ ଯେ ମୁଲାକାତ ହେଇଥିଲା, ସେଇଟାର ହେଉଛି କ'ଣ ନା ଫଳ, ରେଜଲ୍ଟ ମାନେ ସେ ରେଜଲ୍ଟ ଫଳ ପାଇଥିଲେ। ତାପରେ ଆସ ପଢ଼ିବା ପିଲାମାନେ କ'ଣ ଅଛି, ଛଅ ନମ୍ବର କୋଶ୍ଚେନ୍ ଦେଖିବା। ଦିସ୍ ୱାଜ୍ ମାଇ ଫାଷ୍ଟ ରେମୁନିରେସନ୍ ଏଜ୍ ଏ ପୋଏଟ୍, ଏହା ଥିଲା ମୋର ପୋଏଟ୍ ହିସାବରେ ପ୍ରଥମ ପାଉଣା।
ଦିଶୁଆଜ ମାଇ ଫାଷ୍ଟ ରେମୁନେରେସନ୍ ମାନେ ପାଉନା ଏଜ୍ ଏ ପୋଏଟ୍, ପୋଏଟ୍ ଆକାରରେ ତାଙ୍କର ପ୍ରଥମ ପାଉଣା ଥିଲା। ୱାଜ୍ ଦ ନେରେଟର୍ ହେପି ୱିଥ୍ ଇଜ୍ ରିୱାର୍ଡ଼ ଏଜ୍ ଏ ପୋଏଟ୍, ଏଇ ଯେ ପାଉଣାରେ ସେ କ'ଣ ହେପି ଥିଲେ, ଏ ଯେ ରିୱାର୍ଡ଼ ମାନେ ଉପହାର ପାଇଥିଲେ, ଏ ଯେ ପୋଏଟ୍ରେ ଯେ ମାଡ଼ ଖାଇଥିଲେ, ଏଇଟାରେ କ'ଣ ସେ ହେପି ଥିଲେ କି? ଦ ନେରେଟର୍ ୱାଜ୍ ନଟ୍ ହେପି, ନେରେଟର୍ ହେପି ନଥିଲେ ଏଟ୍ ଅଲ୍ ୱିଥ୍ ଇଜ୍ ରିୱାର୍ଡ଼ ଏଜ୍ ଏ ପୋଏଟ୍। ପୋଏଟ୍ ହିସାବରେ ଯେ ସେ ଯାହା ସବୁ ରିୱାର୍ଡ଼ ପାଇଥିଲେ ଏଥିରେ ସେ ଖୁସି ନଥିଲେ। ସାତ ନମ୍ବର ଯିବା ପ୍ଲାନ୍, ହ୍ୱାଟ୍ ୱାଜ୍ ଏ ମୋର୍ ଡିଫିକଲ୍ଟ ସିଚୁଏସନ୍ ଫର୍ ଦ ନେରେଟର୍, ନେରେଟର୍ଙ୍କ ପାଇଁ କ'ଣ ସବୁଠାରୁ କଠିନତମ ସିଚୁଏସନ୍ ଥିଲା ପରିସ୍ଥିତି? ଟୁ ବି ଇଞ୍ଜୋର୍ଡ ବାଇ ରେଡ଼, ରେଡ଼ ଦ୍ୱାରା ଯେ ସେ ଇଞ୍ଜୋର୍ଡ ହେଲେ ଏଟା, ନା ଅର୍ ଟୁ ଓଭରକମ୍ ହିଜ୍ ଫିଅର୍ ଅଫ୍ ରେଡ଼ ହ୍ୱେନ୍ ହି ସ ରେଡ଼ ଆଫ୍ଟର ହିଜ୍ ଜର୍ନି, କିମ୍ବା ଆଫ୍ଟର ହିଜ୍ ଇଞ୍ଜରୀ, ଇଞ୍ଜରୀ ପରେ ଯେତେବେଳେ ଆଉ ଥରେ ରେଡ଼କୁ ଦେଖିଲେ ସେତେବେଳେ ତାଙ୍କୁ ବେଶୀ କଷ୍ଟ ହେଲା, ନା ପ୍ରଥମ ମାଡ଼ ଖାଇକି କଷ୍ଟ ହେଲା? ଏ ମୋର୍ ଡିଫିକଲ୍ଟ ସିଚୁଏସନ୍ ଫର୍ ଦ ନେରେଟର୍, ସବୁଠାରୁ ଅଧିକ କଷ୍ଟଦାୟକ ପରିସ୍ଥିତିଟା ନେରେଟର୍ଙ୍କ ପାଇଁ ଥିଲା, ୱାଜ୍ ଟୁ ଓଭରକମ୍ ହିଜ୍ ଫିଅର୍ ହୁଏନ୍ ହି ସ ରେଡ଼ ଆଫ୍ଟର ହିଜ୍ ଇଞ୍ଜରୀ, ଇଞ୍ଜରୀ ପରେ ଯେ ଆଉ ଥରେ ସେ ରେଡ଼ଙ୍କୁ ତାଙ୍କ ଦ୍ୱାର ମୁହଁ ପାଖରେ ଦେଖିଥିଲେ, ସେ ତାଙ୍କ ଅଗଣାରେ ତାସ୍ ଖେଳୁଥିଲେ, ସେଇଠି ଯେ ଓଭରକମ୍ କରିବା, ବିଜୟ ଲାଭ କରିବା ତାଙ୍କ ଉପରେ, ଯେ ରେଡ଼ଙ୍କ ଉପରେ ଯେ ଥିଲା ତାଙ୍କର ଭୟଟା, ତା ଉପରେ ବିଜୟ ଲାଭ କରିବା, ଏଇଟା ହିଁ ଥିଲା ତାଙ୍କ ପାଇଁ ବେଶୀ ଡିଫିକଲ୍ଟି ପିଲାମାନେ। ଓକେ ପିଲାମାନେ ବୁଝିହେଉଛି? ଆଠ ନମ୍ବର କ୍ୱେଶ୍ଚେନ୍ ଯିବା ପିଲାମାନେ ଦେଖିବା, ଏଇଟା ଲାଷ୍ଟ ୟୁନିଟ୍ ଥ୍ରୀର ଲାଷ୍ଟ କ୍ୱେଶ୍ଚେନ୍, ଆଠ ନମ୍ବର ଦେଖ। ହ୍ୱାଟ୍ ୱାଜ୍ ଦ ରେଜଲ୍ଟ ଅଫ୍ ହିଜ୍ ସେକେଣ୍ଡ ଏନକାଉଣ୍ଟର ୱିଥ୍ ରେଡ଼, ରେଡ଼ ସାଙ୍ଗରେ ଯେ ସେକେଣ୍ଡ ଏନକାଉଣ୍ଟରର ରେଜଲ୍ଟ କ'ଣ ଥିଲା ପିଲାମାନେ? ନା ଦ ରେଜଲ୍ଟ ଅଫ୍ ହିଜ୍ ସେକେଣ୍ଡ ଏନକାଉଣ୍ଟର ୱିଥ୍ ରେଡ଼, ଫଳାଫଳଟା ଦ୍ୱିତୀୟ ଏନକାଉଣ୍ଟର ହେଉଛି ରେଡ଼ଙ୍କ ସହିତ, ୱାଜ୍ ଥିଲା ହିଜ୍ ଡିଟର୍ମିନେସନ୍ ଟୁ ଡିଫିଟ୍ ଫିଅର୍ ଅଫ୍ ରେଡ଼, ସିଏ ଦୃଢ଼ ନିଶ୍ଚୟ କରିଥିଲେ ରେଡ଼ଙ୍କ ପ୍ରତି ଥିବା ଭୟଟାକୁ ଡିଫିଟ୍ କରିବେ, ମାନେ ପରାସ୍ତ କରିବେ, ଡେସ୍ପାଇଟ୍ ସାଫାରିଂ ସେମ୍, କାରଣ ମାନେ ଲଜ୍ଜାରେ ସିଏ ଡେସ୍ପାଇଟ୍ ମାନେ ସତ୍ତ୍ୱେ ଅଫ୍ ରେଡ଼, ଡେସ୍ପାଇଟ୍ ସାଫାରିଂ ମାନେ ଜର୍ଜରିତ ହେବା, ସେମ୍ ମାନେ ଲଜ୍ଜାରେ, ଏଣ୍ଡ ଏକ୍ସପ୍ରେସିଂ ଫୁଟିଲ୍ ଏଙ୍ଗର୍ ଏଟ୍ ହିଜ୍ କାୱାଡାଇଜ୍, ନିଜର ଭିରୁପଣ ପାଇଁ ନିଜକୁ ସିଏ ବହୁତ ଫୁଟିଲ୍ କରୁଛନ୍ତି, ଫୁଟିଲ୍ ଏଙ୍ଗର୍ ମାନେ ତୀବ୍ର ରାଗୁଛନ୍ତି, ବହୁତ ସିଏ ରାଗୁଛନ୍ତି, ତେଣୁ ଏଇଭଳିଆ ତାଙ୍କର ସେକେଣ୍ଡ ଏନକାଉଣ୍ଟରଟା ଥିଲା। ଓକେ ପିଲାମାନେ ଆସ ଆମେ ୟୁନିଟ୍ ଫୋର୍କୁ ଯିବା, କ୍ୱେଶ୍ଚେନ୍ ଆନ୍ସର୍ଟା ଡିସ୍କସନ୍ କରିଦେବା। ପିଲାମାନେ ଚାଲ ୟୁନିଟ୍ ଫୋର୍କୁ, ମୁଁ ଆଶା କରୁଛି ସମସ୍ତେ କ୍ୱେଶ୍ଚେନ୍ ଆନ୍ସର୍ ପିଲାମାନେ ବୁଝିପାରୁଥିବ। ନିହାତି ପିଲାମାନେ ଲାଇକ୍ ଆଉ କମେଣ୍ଟ ସୁନିଶ୍ଚିତ କରିବ କେମିତି ଲାଗୁଛି, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର ସୁନିଶ୍ଚିତ କରିବ। ହାଉ ଡିଡ଼ ଦ ନେରେଟର୍ ଟ୍ରେନ୍ ହିମସେଲ୍ଫ ଟୁ ଗ୍ରୋ ଷ୍ଟ୍ରଙ୍ଗର୍, ଆଉ କିପରି ଭାବରେ ନେରେଟର୍ ନିଜକୁ ଟ୍ରେନ୍ କଲେ, ମାନେ ତାଲିମ କଲେ, ତାଲିମ ଦେଲେ ହିମସେଲ୍ଫ ଟୁ ଗ୍ରୋ ଷ୍ଟ୍ରଙ୍ଗର୍, ମାନେ ନିଜକୁ ଗ୍ରୋ କରିବା ପାଇଁ କେମିତି ସିଏ କଲେ? ନା ଟୁ ଗ୍ରୋ ଷ୍ଟ୍ରଙ୍ଗର୍ ଦ ନେରେଟର୍ ଟ୍ରେଣ୍ଡ ହିମସେଲ୍ ୱିଥ୍ ଏ ପେୟାର୍ ଅଫ୍ ପାରାଲେଲ୍ ବାର୍ସ ମିଣ୍ଟ ଫର୍ ଜିମ୍ନାଷ୍ଟିକ୍ ଏକ୍ସରସାଇଜ୍, ବୁଝିହେଉଛି ନା ନାଇଁ, ବିସାଇଡ୍ ହି ରିଷ୍ଟ୍ରଡ଼ ଟୁ ୱେଟ୍ସ, ମାନେ ସେ ଗୋଟେ ଜିମ୍ରେ ଯାଇକି ପାରାଲେଲ୍ ବାର୍ସକୁ ନେଇକି ଏକ୍ସରସାଇଜ୍ ବାପା କରୁଥିଲେ। ଏହାର ବହିରେ ଡିଟେଲ୍ ଲାଇନ୍ ଅଛି, ପିଲାମାନେ ବୁଝିଦେବ, ବା ଏଠି ମୁଁ ତ କହିଦେଲି। ତା'ପରେ ଦୁଇ ନମ୍ବର ଯିବା, ହାଉ ଡିଡ୍ ହି ଗେଟ୍ ଏ ଟେକ୍ସଟ ବୁକ୍ ଅନ୍ ଜୁଜିଟ୍ସୁ, ଜୁଜିଟ୍ସୁ ପୁସ୍ତକଟା ସେ କେମିତି ଗେଟ୍ କଲେ, ମାନେ ପାଇଲେ? ନା ହି ଗଟ୍ ଏ ଟେକ୍ସଟ ବୁକ୍ ଅନ୍ ଜୁଜିଟ୍ସୁ ଇନ୍ ଏକ୍ସଚେଞ୍ଜ ଅଫ୍ ଏ ୱିକ୍ସ ରାସନ କାର୍ଡ଼, ମନେ ପଡ଼ୁଛୁ, ସାପ୍ତାହିକ ରାସନ କାର୍ଡ଼କୁ ବନ୍ଧା ପକାଇକି ସେ ବାପା ଆଣିଥିଲେ ପ୍ରତିବଦଳରେ, ଏକ୍ସଚେଞ୍ଜ ମାନେ ପ୍ରତିବଦଳରେ। ହାଉ ଲଙ୍ଗ୍ ଡିଡ୍ ହି ଟ୍ରେନ୍ ହିମସେଲ୍ ବିଫୋର୍ ଦ ଫାଇନାଲ୍ ଏନକାଉଣ୍ଟର ୱିଥ୍ ରେଡ଼, ଶେଷ ଏନକାଉଣ୍ଟରଟା କିଭଳିଆ, ହାଉ ଲଙ୍ଗ୍ ଡିଡ୍ ହି ଟ୍ରେନ୍, ମାନେ ସେ କେତେ ସମୟ ଧରିକି ତାଲିମ ନେଇଥିଲେ ହିମସେଲ୍ଫ ସେ ନିଜେ, ବିଫୋର୍ ଦ ଫାଇନାଲ୍ ଏନକାଉଣ୍ଟର ୱିଥ୍ ରେଡ଼, ରେଡ଼ଙ୍କ ସାଙ୍ଗରେ ଶେଷ ଯେ ଏନକାଉଣ୍ଟର ହେବ, ମାନେ ସାକ୍ଷାତ ହେବ, ତା ପୂର୍ବରୁ ସେ କେତେ ଦିନ ପର୍ଯ୍ୟନ୍ତ ଟ୍ରେନ୍ ନେଇଥିଲେ, ମନେ ପଡ଼ୁଛୁ? ଥ୍ରୀ ୱିକ୍ସ, ହି ଟ୍ରେନ୍ଡ ହିମସେଲ୍ଫ ଫର୍ ଥ୍ରୀ ୱିକ୍ସ ବିଫୋର୍ ଦ ଫାଇନାଲ୍ ଏନକାଉଣ୍ଟର ୱିଥ୍ ରେଡ଼, ରେଡ଼ଙ୍କ ସାଙ୍ଗରେ ଶେଷ ସାକ୍ଷାତ ହେବା ପୂର୍ବରୁ ସେ ତିନି ସପ୍ତାହ ପ୍ରାକ୍ଟିସ୍ କରିଥିଲେ। ଚାରି ନମ୍ବର ଯିବା, ହ୍ୱାର୍ ଡିଡ୍ ଦ ଫାଇନାଲ୍ ଏନକାଉଣ୍ଟର ଟେକ୍ ପ୍ଲେସ୍, ମାନେ କେଉଁଠାରେ ଫାଇନାଲ୍ ଏନକାଉଣ୍ଟରଟା ହୋଇଥିଲା, ହ୍ୱାଟ୍ ୱାଜ୍ ରେଡ଼ ଡୁଇଂ ଦେନ୍, ସେଠାରେ ରେଡ଼ କ'ଣ କରୁଥିଲେ? ଦ ଫାଇନାଲ୍ ଏନକାଉଣ୍ଟର ଟୁକ୍ ପ୍ଲେସ୍ ଅନ୍ ଦ ଲେନ୍ ଇନ୍ ଦେଆର୍ ୟାର୍ଡ଼, ମାନେ ସେ ରାଇଟର୍ଙ୍କର ଅଗଣା ଭିତରେ, ଲେନ୍ ମାନେ ତୃଣମୟ ଭୂମି କହିଥିଲେ ପିଲାମାନେ ପ୍ରଥମ ଭିଡ଼ିଓରେ, ବସିଥିଲେ ସିଏ, ସେଇଠି ଏନକାଉଣ୍ଟର ହେଇଥିଲା। ଦ ଫାଇନାଲ୍ ଏନକାଉଣ୍ଟର ଟୁକ୍ ପ୍ଲେସ୍, ମାନେ ଶେଷ ଏନକାଉଣ୍ଟରଟା ହେଇଥିଲା, ଟୁକ୍ ପ୍ଲେସ୍ ଅନ୍ ଦ ଲେନ୍ ଇନ୍ ଦେଆର୍ ୟାର୍ଡ଼, ସେମାନଙ୍କର ଅଗଣା ଭିତରେ ହେଇଥିଲା, ଯେଉଁଠି ସେ ତୃଣମୟ ଭୂମି ଉପରେ ବସି କ'ଣ କରୁଥିଲେ? ନା ରେଡ଼ ୱାଜ୍ ଲଷ୍ଟ ଇନ୍ ପ୍ଲେଇଂ ଏ କାର୍ଡ ଗେମ୍ କେଲ୍ ଭିଙ୍ଗ ଟିଟାନ୍ ୱିଥ୍ ହିଜ୍ ହାଙ୍ଗାରସନ୍, ହାଙ୍ଗାରସନ୍ ମାନେ ଲ୍ୟୁଟେନାଣ୍ଟସ୍ ପିଲାମାନେ, ତାଙ୍କ ସମର୍ଥକ ବା ଚେଲାମାନଙ୍କ ସାଙ୍ଗରେ, ଭିଙ୍ଗ ଟିଟାନ୍ ମାନେ ହେଉଛି ଏକ ପ୍ରକାର ତାସ୍ ଖେଳରେ ସିଏ ସେଠାରେ ମାତିଥିଲେ, ସେଇ ଜାଗାରେ ଏନକାଉଣ୍ଟର ହେଇଥିଲା। ଓକେ ପିଲାମାନେ, ତାପରେ ଆସ ଆମେ ପାଞ୍ଚ ନମ୍ବର କ୍ୱେଶ୍ଚେନ୍ ଯିବା ପିଲାମାନେ।
हाउ डिड द नेरेटर अटैक रेड, नेरेटर की भलिया रेड को अटैक करले ना, द नेरेटर किक्ड एंड स्कैटर्ड, से जाकी गुंठा मार देला और स्कैटर्ड माने छिन्न भिन्न कर देले कार्ड्स, प्लेइंग बाय रेड एंड हिज ल्यूटेनेंट्स, तांको रेड आउ तांको चेला जे खेलुथले से कार्ड को से गुंठा मार के सब छिन्न भिन्न कर देले, एई भलिया से अटैक करथले। 6 नंबर, हाउ डिड रेड रिएक्ट टू द नेरेटर्स अटैक, किपरि भाव में रेड रिएक्ट कले टू द नेरेटर्स अटैक, नेरेटर अटैक रे से कि भलिया प्रतिक्रिया देखेले रेड ना, रेड रिएक्टेड टू द नेरेटर्स अटैक, जे रेड प्रतिक्रिया देखेले नेरेटर अटैक रे इन ए स्टेट ऑफ सरप्राइज, से एक प्रकार आश्चर्य हो गले एंड आस्क्ड हिम, पचारिले तांकु मकिंगली, मकिंगली माने मेनासिंगली माने धमकपूर्ण भाव में, मकिंगली माने होची मेनासिंगली, मेनासिंगली माने होची धमकपूर्ण भाव में, बा एंग्रीली तुम्हें लिखिपर पे जदि कड़ा मकिंगली जाऊँ एंग्रीली मेनासिंगली जहाँ एंग्रीली लिखि दियो। इन इफ हि वाज लुकिंग फॉर मोर, जे तुम आहुरी दरकार थरे हलानी बहरे थिला पिला माने। ओके, सात नंबर जीवा, हाउ डिड द नेरेटर टेकेल रेड, नेरेटर कि भलिया टेकेल माने आयत्त कले रेड को, रेड को कि भलिया आयत्त कले ना, द नेरेटर टेकेल रेड, नेरेटर रेड को आयत्त कले बाय मेकिंग ए फास्ट सडन ब्लो टू हिम, तांको ग्रुप से जबिंग करके से जे पंच मारि देथिले पिला माने, बाय मेकिंग ए फास्ट, तुम ये पंच लिख दो फास्ट पंच टू हिम, तांको गुटे से मुठी मारि देले, कन्फ्यूज्ड से देखि कन्फ्यूज हो गले, ही केम टुवर्ड्स द फॉर्मर फ्यूरियसली, से तापरे कन्फ्यूज माने व्यस्त व्यतिव्यस्त होइकी, ही कम टुवर्ड्स द फॉर्मर फ्यूरियसली माने से तांकु पागल संड भलिया गोटे रु आ गोटे साइड को होइकी से दौड़ी दौड़ी आसिले, द नेरेटर कॉट हिम टू सीज बाय कैचिंग हिज रिस्ट, तांकर रिस्ट को से धरी पकेथिले एंड स्क्वीज स्लोली, आउ एमती हाथटा को मुड़ी देले, बुझी होउछि पिला माने, एई भलिया से आयत्त करथिले। आठ नंबर क्वेश्चन, हाउ डिड रेड साफार एट द हैंड्स ऑफ द नेरेटर, रेड कि भलिया, हाउ डिड रेड साफार, रेड कि भलिया जर्जरित हेले कष्ट पाइले, साफार माने कष्ट पाइबे, एट द हैंड्स हाथ रे बा हाथ द्वारा ऑफ द नेरेटर, नेरेटर केमती तांकु कष्ट देले बापा ना, क्राइंग लाउडली इन पेन, से जे हाथ एमती स्क्विज कर देथिले फल रे से क्राइंग माने कांदिले लाउडली माने बहुत जोर स्वर रे इन पेन जंत्रणा रे, रेड रोल्ड, रेड बापा गड़ी पड़िले ऑन द ग्राउंड, तले गड़ी पड़िले, हिज फिंगर्स साफार, तांकर आंगुली गुड़िक जर्जरित इंजरी, आंगुली गुड़िक पूरा जर्जरित हो जाए था, कारण ये गोटे धातव खंड धरीते तेणु रेड राइटर तांकु एठी धरीते तेणु एत मुड़ी देचन जे आंगुली पूरा बथा, द नेरेटर मेड हिम सब एंड रब द टीयर्स ओवर हिज स्मॉल पॉक्स मार्क्ड फेस विथ हिज डाटी फिस्ट, मैं नेरेटर मेड हिम, नेरेटर एमती करदेले जे मेड हिम माने से कौन रेड को रेड सब एंड रब सब माने कांदीबा रब माने पछिबा एमती कांदी की से लुह पछुचंती टीयर ओवर दि स्मॉल पॉक्स मार्क्ड फेस, छोट छोट जे बसंत दाग मुहरे से लुह पछुचंती विथ हिज डाटी फिस्ट माने कौन महिला महिला हाथ रे बापा से पूछुचंती। 9 नंबर क्वेश्चन को जीवा, व्हाट लेसन डिड द नेरेटर लर्न ड्यूरिंग हिज एनकाउंटर विथ ए बुली लाइक रेड, रे बुली माने पागल पागल भाया रेड सांगे जे एनकाउंटर करे कौन जानवाक पाइले, नेरेटर कौन लर्न कले शिखिले ना, ड्यूरींग हिज एनकाउंटर विथ ए बुली लाइक रेड माने ये एनकाउंटर ड्यूरींग माने व्यवधान रे, ये एनकाउंटर व्यवधान रे विथ ए बुली लाइक रेड, ये पागल भाया रेड सहित द नेरेटर लर्न माने नेरेटर जाणिले दैट वन नीड नॉट बी अफ्रेड ऑफ द स्ट्रॉन्ग स्ट्रंग माने कहीं निजू बलशाड़ी व्यक्ति को भय करने कथा नुहे, बिकज बा बिसाइड्स इट इज इम्पारेटिव फॉर ऑल टू नो, यह जानवा समस्ते दरकार द टेक्निक ऑफ वैनक्विशिंग देम, जे केमी आम परास्त करूस माने हूँ परास्त करवा, जे टेक्निक जानवा दरकार, कौन सी दुर्बल लोक सबल लोक को भय करने कथा नुहे, जस्ट टेक्निक्रे आम हरईदार, ब्रुसली पुणी एते पतला हेकि मध्ये ताठारु डबल श्रेणी रो लोक मानकु पुणी हरै दउतुला ना नै, ओनली फॉर टेक्निक्स पिला माने। तापर जीवा 10 नंबर क्वेश्चन जीवा, व्हाट करियर डिड द नेरेटर प्रिपेयर हिमसेल्फ फॉर, कौन करियर से निज को प्रस्तुत कले, निज को कौन करियर पई से प्रस्तुत कले बापा ना, द नेरेटर प्रिपेयर्ड हिमसेल्फ, नेरेटर निज को प्रस्तुत कले फॉर बिकमिंग ए पोएट, निज को पोएट भाबरे, बिसाइड्स राइटिंग पोएम्स ही शुड डिफाइंड
देयर थीम्स एट एनी कॉस्ट। जहाँ सी लिखुले से डिफाइंड करुले डिफेंड करुले डिफेंड माने से छिड़ा होते बापा के पछघुंचा दौ न डिफेंड माने निजपाई निजे छिड़ा होते पिला। एगार नंबर क्वेश्चन बापा अननेसेसरी क्वेश्चन तथा मुझे कहीदेज व्हिच ऑफ दिज डू यू थिंक इज ट्रू। कौनटा तुमको सत्य लगुच करेज मीन्स नॉट हैविंग फियर एट ऑल ऑल और करेज मीन्स कनक्वेरिंग फियर जस्टिफाई योर चॉइस। पिलाने आई थिंक करेज मीन कनक्वेरिंग फियर मो मतरे छुआ करेजर माने उत्साह माने हूँ कनक्वेरिंग फियर माने विजय भय उपरे विजय लाभ करिबा या माने हूँ एतक पिलाने। पिलाने आजिकार ए टॉपिक रो क्वेश्चन आंसर सब सरीगला पिलाने मु आशा करुच्ची समस्ते बुझिपारी सुनिश्चित निहाती ए वीडियो रे जाई कि पिलाने नोट का पिलाने तुम्हें करी नबो वीडियो को लाइक शेयर आउ सब्सक्राइब सुनिश्चित करो। जो सांग साथी माने करी नांती तांकु ए वीडियो को प्रमोट करो कराओ। मु प्रत्येक दिन दुईटा वीडियो पिलाने छाडुची प्लस टू फर्स्ट ईयर पिलाने भी छाडुची सेकंड ईयर पिलाने भी छाडुची प्लस थ्री पिलाने भी छाडुची और दशम रु तल पिलाने भी मु ग्रामर छाडुची सब तांको पाठ भी धीरे धीरे मु छाडीबी पिलाने रहिले पिलाने। जय जगन्नाथ।